ମୋ ନାଁ ଲୋକନାଥ ପୁରୀ, ଉତ୍କଳମଣି ସେବା ସଂଗଠନର ସଭାପତି ଦାୟିତ୍ୱରେ ଅଛି। ଆଜିର କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଥିଲା, କେଉଁ ଜାଗାରେ କ'ଣ କରୁଥିଲେ ସେ ବିଷୟରେ ଟିକେ କହିବେ ଟିକେ। ବର୍ତ୍ତମାନ ଉତ୍କଳମଣି ସେବା ସଂଗଠନ ତରଫରୁ ଗୋଟେ ପ୍ରୟାସ ଚାଲିଛି ପଲିଥିନ୍ ମୁକ୍ତ ଜେନାପୁର। ସେଥିପାଇଁ ଆମେ ଜେନାପୁର ଅଞ୍ଚଳର ପ୍ରତିଟି ୱାର୍ଡ଼ ପର୍ଯ୍ୟନ୍ତ ପହଞ୍ଚୁଛୁ, ପ୍ରତି ୱାର୍ଡ଼ରେ ଯାଇ ମିଟିଂ କରୁଛୁ। ଆଉ ଏଇ ପଲିଥିନ୍ର କ'ଣ ପ୍ରଭାବ ଆମମାନଙ୍କ ଉପରେ ପଡ଼ୁଛି, ଜନସାଧାରଣଙ୍କ ଉପରେ ପଡ଼ୁଛି, ସେ ବିଷୟରେ ଲୋକମାନଙ୍କୁ ବୁଝାଉଛୁ। ଆଉ କେମିତି ଏ ପଲିଥିନ୍ରୁ ବ୍ୟାନ୍ କରିବେ, ପଲିଥିନ୍ ବ୍ୟବହାରରୁ ନିବୃତ୍ତ ରହିବେ, ସେଥିପାଇଁ ବୁଝାଉଛୁ। ତା ସହିତ ଆଜି ଥିଲା ଆମର ଭରାଳସାହି 6 ନମ୍ବର ୱାର୍ଡ଼ର ଯୁବକମାନଙ୍କୁ ନେଇ ଏ ବୈଠକ। ଏଠି ଆଜି ସମସ୍ତେ ଆଲୋଚନାରେ ଭାଗ ନେଇ କେତେ ସଚେତନ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ପଲିଥିନ୍ ମୁକ୍ତ ଅଭିଯାନଟି ଚାଲିଛି ସେଥିରେ ସେମାନେ ପୂର୍ଣ୍ଣ ସହଯୋଗ କରିବେ, ସାମିଲ ହେବେ। ଆଉ ଆଗାମୀ ଦିନରେ ଏ ଜେନାପୁର ଅଞ୍ଚଳ ପଲିଥିନ୍ ମୁକ୍ତ ହେବ, ସେ ଆଶା ବିଶ୍ୱାସ ଭରସା ରଖି ଆଜି ଏ ମିଟିଂକୁ ଆମମାନେ ଏଠାରୁ ସମାପ୍ତ କଲୁ। ଆଗାମୀ ଦିନରେ ଆଉ ଗୋଟିଏ ୱାର୍ଡ଼କୁ ଯାଇ ଆମମାନେ ଆଗକୁ କ'ଣ ଲକ୍ଷ୍ୟ ରହିଛି ଏଇ ଯେଉଁ ମିଟିଂ ଦ୍ୱାରା? এই ମିଟିଂ ଦ୍ୱାରା ଆମେ ପ୍ରତି ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛୁ, ପ୍ରତି ୱାର୍ଡ଼ରେ ପହଞ୍ଚୁଛୁ, ତାପରେ ସମସ୍ତେ ଆ ବିଷୟରେ ସଚେତନ ହେବେ। କାହିଁକିନା ଯୁବକମାନେ ଯେତେବେଳେ ଆମ ସାଙ୍ଗରେ ସାମିଲ ହେଉଛନ୍ତି, ସେମାନେ ତାଙ୍କ ପରିବାରକୁ ଏ ବିଷୟରେ ସଚେତନ କରିବେ। ଆଉ ଯେପର୍ଯ୍ୟନ୍ତ ତାଙ୍କ ଘରେ ଯେଉଁମାନେ ପଲିଥିନ୍ ବ୍ୟବହାର କରୁଛନ୍ତି, ସ୍ତ୍ରୀ ଲୋକମାନେ, ପିଲାମାନେ, ସେମାନେ ସଚେତନ ହୋଇପାରିବେ। ଯାହାଫଳରେ ଆମେ ଯେଉଁ ପଦକ୍ଷେପଟି ନେଇଛୁ, ସାରା ଜେନାପୁର ଅଞ୍ଚଳକୁ ପଲିଥିନ୍ ମୁକ୍ତ କରିପାରିବୁ। ଖାଲି ଜେନାପୁର ଅଞ୍ଚଳ ପଲିଥିନ୍ ମୁକ୍ତ ହେବ ନାହିଁ, ଯେତେବେଳେ ଜେନାପୁର ଅଞ୍ଚଳ ପଲିଥିନ୍ ମୁକ୍ତ କରି ଏ ସମସ୍ୟାର ସମାଧାନ କରିପାରୁଛି, ପଲିଥିନ୍ ମୁକ୍ତ କରିପାରୁଛି ଜେନାପୁର ଅଞ୍ଚଳକୁ, ନିଶ୍ଚିତ ଅନ୍ୟ ଅଞ୍ଚଳର ଯୁବକମାନେ ବି ପ୍ରଭାବିତ ହେବେ। ନିଶ୍ଚିତ ଗୋଟିଏ ବିରାଟ ବଡ଼ ରୂପ ନେବ ଏ ପଲିଥିନ୍ ମୁକ୍ତ ଅଭିଯାନ। ଧନ୍ୟବାଦ।